ଏମିତି ଘରେ ମଣିଷ ରହିପାରନ୍ତି? ଦେଖିଲେ ଆଖିକୁ ବିଶ୍ୱାସ ହେବ ନାହିଁ। ଘର କହିଲେ ମୁଣ୍ଡ ଉପରେ ପଲିଥିନ ଖଣ୍ଡେ, ଯେଉଁଠି ରହୁଛନ୍ତି ଗୋଟିଏ ପରିବାର। ଭଲ କରି ଦେଖନ୍ତୁ ଏହି ଝାଟି ମାଟିର କୁଡ଼ିଆଟିକୁ। ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି ରାଜକୁମାର ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ସୂର୍ଯ୍ୟ ଓ ଝିଅ ଶାରଦାନ। ବର୍ଷା ଯୋଗୁଁ କୁଡ଼ିଆର ଗୋଟିଏ ମାଟିକାନ୍ଥ ଭାଙ୍ଗି ପଡ଼ି ମାଟି ଗଦା ହୋଇଛି। କୁଡ଼ିଆଟିକୁ ସଫା କରିବାରେ ଲାଗି ପଡ଼ିଛନ୍ତି ରାଜକୁମାର। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ପାତଳା ସହରରେ ଥିବା ମାଛ ମାର୍କେଟର। ମାର୍କେଟ ମଝିରେ ରହିଛି ରାଜକୁମାରଙ୍କ ଏହି ଜରାଜୀର୍ଣ୍ଣ ପଲିଥିନ କୁଡ଼ିଆ। ବହୁ ଦିନରୁ ସ୍ୱପ୍ନଟିଏ ରହିଛି, ଭଲ ଘର ଖଣ୍ଡେ କରିବି, କିନ୍ତୁ ଘର ତିଆରି ପାଇଁ ଜାଗା ନାହିଁ କି ସମ୍ବଳ ନାହିଁ। ପଲିଥିନ ତିଆରି କୁଡ଼ିଆ ଘରେ ପରିବାର ସହ ଦୁଃଖରେ ଦିନ କାଟୁଛନ୍ତି ରାଜକୁମାର। ବହୁତ କାଟକୁତରେ ଅଛେ, ଫେର ଏଇଟା ବର୍ଷା ହେଲେ ନାହିଁ କି ମୋ ପିଲା ମାଝିକି ଧରିକରି ବହୁତ କାଟକୁତରେ ବି ଅଛି। ପାଣି ଛେଦେ ଛେଦିକି ରହିଯାଉଛି, ଫେର ରାସ୍ତାର ମୁଇଁ ଅସୁନିଦ୍ରା ହେଇଯାଉଛୁ ବର୍ଷା ଭିଜି ଭିଜି କରି। ମାତ୍ର କିନ୍ତୁ ସରକାର ପୂର୍ବରୁ ମୁଁ ବିଡ଼ିଓକୁ ବି ମଧ୍ୟ ମୁଁ ଆପାତି କରିଦେଖିଲି, କ'ଣ ସେ ବଡ଼ ଲୋକମାନଙ୍କୁ ବି ଆପାତି କରିଦେଖିଲି, କେ ମୋର ଆପାତି ଶୁଣିଲେ ନାହିଁ। ରାଜକୁମାରଙ୍କ ବୃତ୍ତି କହିଲେ ସଫେଇ କାମ। ଭୋର ସକାଳୁ ଉଠି ରାଜକୁମାର ଓ ତାଙ୍କ ସ୍ତ୍ରୀ ଦୁହେଁ ବାହାରି ପଡ଼ନ୍ତି ନିଜ କର୍ମଭୂମି ଆମଳାଭଟାକୁ। ସହରର ନାଳ ନର୍ଦ୍ଦମା ସଫେଇ କରିବା କାମରୁ ଯାହା ମିଳେ ସେଥିରେ ତାଙ୍କ ସଂସାର ଚଳେ। ନା ମିଳୁଛି ଆବାସ, ନା କୌଣସି ସରକାରୀ ସହାୟତା। ତାଙ୍କୁ ନିଜସ୍ୱ ଘର ବୋଲି କିଛି ନାହିଁ। ଏଠି ଆମର ଯେଉଁ ସରକାର ଅଛନ୍ତି କି ସରପଞ୍ଚ ଅଛନ୍ତି, ତାଙ୍କୁ ତାଙ୍କର ଗୋଟେ ଲୋଲୁପ ଦୃଷ୍ଟି ପଡ଼ି ତାଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତାଙ୍କୁ ନିଜର ଜମି ନଥିଲେ ବି ତାଙ୍କୁ ଗୋଟେ ଘର ଖଣ୍ଡେ ଦିଆଯାଉ, ତା ବାଦେ ତାଙ୍କୁ ଭତ୍ତା ବି ଦିଆଯାଉ। ଆମର ଏତିକି ଅନୁରୋଧ ଯେ ପ୍ରଶାସନକୁ, ପ୍ରଶାସନ ରାଜକୁମାର ପାଇଁ କିଛି ଗୋଟେ ସୁଦୃଷ୍ଟି ଦିଅନ୍ତୁ। ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା। ହେଲେ ପ୍ରଶ୍ନ ଉଠୁଛି, ରାଜକୁମାରଙ୍କ ଭଳି ହିତାଧିକାରୀ କାହିଁକି ବଞ୍ଚିତ? ଯୋଜନାର ଲାଭ ପାଇବାର ହକଦାର ନୁହନ୍ତି କି ରାଜକୁମାର? ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।